ନମସ୍କାର। ଆପଣମାନେ ଜାଣିଛନ୍ତି ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡର ରାଜ୍ୟ ଭାଷାରେ ଆମ ଓଡ଼ିଆ ଅଛି ଏବଂ କିଛି ଓଡ଼ିଶାର ଲୋକ ବା ଓଡ଼ିଆ ଲୋକ ଅଛନ୍ତି ଯିଏକି ଝାଡ଼ଖଣ୍ଡ ଅଞ୍ଚଳର ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ବହୁତ ପରିତାପର ବିଷୟ କି ସେମାନଙ୍କ ପାଖରେ ଓଡ଼ିଆ ଶିକ୍ଷକ ନାହାନ୍ତି, ଓଡ଼ିଆ ବହି ନାହିଁ। ତାପରେ ବି ସେ ମାଟିରୁ ସାହିତ୍ୟକୁ ସେ ଉଜ୍ଜୀବିତ କରି ରଖିଛନ୍ତି। ତାଙ୍କ ନାଁ ହେଲା କବି ଅଜିତ କୁମାର ରାଉତ। କବିତାର ଶୀର୍ଷକ ଆସିଛି ଅମୃତ କାଳ। କବିତାର ଶୀର୍ଷକ ଆସିଛି ଅମୃତ କାଳ। ନୂଆ ଅନୁଭୂତି ଦିଶୁଛି ନଜର, ନୂଆ ନୂଆ କୀର୍ତ୍ତିମାନ, ସାକାର ହେଉଛି ଜନତାଙ୍କ ସ୍ୱପ୍ନ, କଟୁଛି ଖୁସିରେ ଦିନ, ରାମ ରାଜ୍ୟ କିବା ପୁନଃ, ଦେଖି ବାଲ୍ୟ ରୂପ ଭକ୍ତିମୟ ରାଷ୍ଟ୍ର, ଅମୃତ କାଳ ଦର୍ଶନ, ଅମୃତ କାଳ ଦର୍ଶନ। ହୁଏ ଅଙ୍କୁରିତ ସତ୍ୟ ଧର୍ମ ତ୍ୟାଗ, ହୁଏ ଅଙ୍କୁରିତ ସତ୍ୟ ଧର୍ମ ତ୍ୟାଗ, ଭ୍ରଷ୍ଟାଚାର ହୁଏ ଦୂର, ତହିଁ ଡିଜିଟାଲ କରୁଛି କମାଲ, କ୍ଷଣ କ୍ଷଣକେ ଖବର, ନୂଆ ଏକ କଳେବର, ନୂଆ ଏକ କଳେବର, ନୂଆ ଇତିହାସ ଲେଖୁଛି ଭାରତ, ଉମଙ୍ଗ ନୂଆ ଦେଶର, ଉମଙ୍ଗ ନୂଆ ଦେଶର। ଗାଁରୁ ସହର ଭେଦ ତୁଟୁଅଛି, ଗାଁରୁ ସହର ଭେଦ ତୁଟୁଅଛି, ଉନ୍ନତି ହୁଏ ଗାଁର, ସବୁ କ୍ଷେତ୍ରେ ଆଜି ଗାଁରେ ଆଗୁଆ, ସବୁ କ୍ଷେତ୍ରେ ଆଜି ଗାଁଟି ଆଗୁଆ, ରାଷ୍ଟ୍ରଭକ୍ତି ସରୋବର, କରୁଣା ଅଟେ ରାମର, କରୁଣା ଅଟେ ରାମର, ରାମମୟ ଆଜି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଆଦର ଆଜି ଦେଶର, ଆଦର ଆଜି ଦେଶର। ଆଉ ସମଭାବପ୍ରୀତି, ସମଭାବପ୍ରୀତି ସମାନ ସାହାଯ୍ୟ, ସମଭାବପ୍ରୀତି ସମାନ ସାହାଯ୍ୟ, ଶାସନ ରହେ ଦୃଢ଼ତା, ତହିଁ ଜାତିଭେଦ ସମାନ ନଜର, ବିଶ୍ୱ ଗୁଞ୍ଜେ ମହାନତା, ରାମ ଯେ କରୁଣା କର, ଦୂର କରିଦେବ ପରିବାରବାଦ, ରାଜା ପରି ଶାସନର, ରାଜା ପରି ଶାସନର। ଭାଷା ଶିକ୍ଷା ମିଳୁ ଓଡ଼ିଆ ଶିଶୁଙ୍କୁ ଉତ୍କଳ ବିଭିନ୍ନ ଜନେ, ଭାଷା ଶିକ୍ଷା ମିଳୁ ଓଡ଼ିଆ ଶିଶୁଙ୍କୁ ଉତ୍କଳ ବିଭିନ୍ନ ଯହିଁ, ଝାଡ଼ଖଣ୍ଡ ରାଜ୍ୟ ପରା ସିଂହଭୂମି, ପରା 3 ଜିଲ୍ଲା ତହିଁ, ଓଡ଼ିଆଙ୍କ ଜନ୍ମଭୂମି, ସ୍କୁଲରେ ନାହାନ୍ତି ଓଡ଼ିଆ ଶିକ୍ଷକ, ବହି ବି ଓଡ଼ିଆ ନାହିଁ, ବହି ବି ଓଡ଼ିଆ ନାହିଁ। ଆଉ ଭରସା କରିଛୁ ପ୍ରଭୁ ଶ୍ରୀରାମଙ୍କୁ, ଭରସା କରିଛୁ ପ୍ରଭୁ ଶ୍ରୀରାମଙ୍କୁ, ନଜର ତାଙ୍କ ପଡ଼ିବ, ସବୁ ହେବ ସବୁ ଶୁଭ, ଧ୍ୟାନରେ ତାଙ୍କର, କରୁଣା ତାଙ୍କର ହୋଇବ, ଅମୃତ କାଳ ଗୁଞ୍ଜନ, ଶିକ୍ଷା ରତ୍ନ ମିଳୁ ଓଡ଼ିଆ ଶିଶୁଙ୍କୁ, ଆସୁଛି ଶୁଭର ଦିନ, ଆସୁଛି ଶୁଭର ଦିନ। ଆଜ୍ଞା, ଏଇ ଥିଲା କବି ଅଜିତ କୁମାର ରାଉତଙ୍କ ରଚନା, ଯିଏକି ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ବାସିନ୍ଦା ଏବଂ ବହୁତ ସୁନ୍ଦର କବିତା ଲେଖିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଓଡ଼ିଶାବାସୀ ମତାମତ ଦେବ। ଜୟ ଜଗନ୍ନାଥ।